नमस्कार, आम मंत्री को स्वागत। आज आम गहन में जो मंत्री उपस्थित अच्छा से लगातार पांच थर विधायक भाव निर्वाचित होती, दुई थर किशनगर एवं तीन थर महांगारू से विधायक भाव निर्वाचित होती। पूर्वर मध्य दुई थर मंत्रिमंडल स्थान मिलता एथर पुणि थे नवीन तर भरोसा करवल जे भरोसा करुहे, तीन तीनो गुरुत्वपूर्ण विभाग दायित्व मिली। आम कहूँ पंचायतीराज विभाग एवं पानीय जल आईन तथा नगर उन्नयन विभाग मंत्री श्रीजुक्त प्रताप जेना विषय चलत स्वागत करवा। श्रीयुक्त जेना स्वागत करुच्छे आपण को, एवं प्रथम तो अनेक अनेक शुभेच्छा आपण को मंत्रिमंडल स्थान मिली। आपण हाथ गणति किसी मंत्री मध्यर अन्यतम जिकि नवीन चतुर्थ इनिंग्स शेष टर्म मंत्री थे, पुणि थे नवीन आपण भरोसा कर मंत्रिमंडल स्थान देखते केते खुशी आपण के अनुभव कर कथा खुशी नुहे आज्ञा कथा हूँ दायित्व दायित्व बढ़ी एवं से दायित्व को केमती आम ठीक भाव तुले पार्बा सी हूँ बर्तमान आम मान गोटे बड़ प्रश्न एवं मन भितर भी से कथा रही कि जो विश्वास रखिकी आम प्रिय नेता माननीय मुख्यमंत्री श्रीजुक्त नवीन पटनायक आमको ये दायित्व देखते से दायित्व को आम के ठीक भाव में तुलेबा। आज्ञा सुधा जेना गत थर भी आपको तीनिटी विभाग दायित्व मिलता है, एथर मैं विभाग दायित्व मिली, कौन लगुच कारण कौन कहीपर जी आप दायित्व को बोध हुए ठीक भाव में तुलेले से नवीन पुणी थे देखो जो दायित्व भी मत जो भी मिली मुझे सब आंतरिकता सहित उद्यम कर सफलतार सहित से दायित्व को तुलेबापी एवं जेकोसी कारण हो कहीं नेता विश्वास रही जो कि से पुणी तीन गोटे विभाग दायित्व देखते आईन गोटे एभली विभाग जहाँ कि पूर्वर मध्य आपखे थी और पुणी थे से विभाग दायित्व आपको मिली, तो से विभाग को आप भल कि बुझी से विभाग में भल कम बोधे कर नवीन एत बड़ गुरु दायित्व पुणी थे आपको दे देखु मुझे उचित नुहे कि मुझे भल कम करेंटा विचार करवा उचित कि मो समय लास्ट टाइम जो जिते बड़े मु आईन मंत्री थी से कौन कौन पदक्षेप नहीं एवं सफलतार सहित होता कि ना होता सेटा आपण मैंने विचार करवा उचित। जपरिक रथयात्रा गोटे आईन विभाग गोटे गुरुत्वपूर्ण दायित्व एवं गत वर्ष आम सफलतार सहित ता पूर्व वर्ष सफलतार सहित आम रथयात्रा कार्यक्रम को पालन करूँ एवं ता सहित भी आउ गोटे बहुत बड़ दायित्व होची कि मधुबाबू आईन सहायता केन्द्र विभिन्न पंचायत रे आईनजीवी मानक निजुक्ति करके असहाय व्यक्ति मानक आईन सहायता जोगे देवाई जो व्यवस्था ताकू सफलतार सहित कार्यकारी करूँ एवं अनेक गुड़े कथा अच्छी जोटा कि आम सफलता सहित कार्यकारी कर दुई वर्ष भितर आप देखिए प्राय नुआ कोर्ट ओडिशा रे प्राय 100 खंड कोर्ट प्राय नुआ कोर्ट आम खोल व्यवस्था करेक कथा पदक्षेप नि जो कि निश्चित भाव में ये गोटे बड़ सफलता बोली कहबी। सीधा जेना रथयात्रा कथा उठी आग को पुणी थे रथयात्रा आसूँ और आप गोटे बैठक में सामिल होते समीक्षा करते चैलेंजिंग हम ये रथयात्रा कारण एथर रथयात्रा निश्चित भाव में रथयात्रा गोटे चैलेंजिंग कितु सब कथा सत्वे भी आम प्रभु जगन्नाथ पाखे निजक भावपन्न भाव समर्पण कर कि प्रभु जगन्नाथ कर ये कार्यक्रम प्रभु जहाँ चाहिए ताई हम तांको इच्छा अनुसार हम एवं तांको इच्छा अनुसार गत दुई वर्ष धरिकी आम सफलतार सहित रथयात्रा को ठीक समय भितर पालन करूँ निर्धारित समय भितर हो पारि एवं मोर विश्वास प्रभु जगन्नाथ आशीर्वाद आम प्रति रही प्रभु आशीर्वाद रु ए वर्ष सफलतार सहित रथयात्रा कार्यक्रम पालन हम सीत जेना आप पूर्व आईन विभाग दायित्व थे विभाग को निहाती रूपए आप भल कि बुझी एवं पुणी थे से विभाग दायित्व आपको मिली, तो स्ट्रीमलाइन करने को आपज हम कि पश्चिम ओडिशा कथ कह पश्चिम ओडिशा जो हाइकोर्टर स्थायी बेंच प्रतिष्ठा दाबी बारंबार होनेक आंदोलन होती देखुं ए दिग्वे आप कौन चिंता कर देखो हाइकोर्टर स्थायी बेंच को लेकिन आमे राज्य सरकार तरफ माननीय मुख्यमंत्री श्रीजुक्त नवीन पटनायक केन्द्र सरकार को बारंबार चिठी लिखिंट कि स्थायी बेंच संबल पश्चिमांचल हाँपाई तेणुक ये कथा गोटे विचाराधीन अच्छी केन्द्र सरकार माननीय सुप्रीम कोर्ट को पाखे
ଯେତେବେଳେ ଏ ନିଷ୍ପତ୍ତି ହେଇଯିବ ସେତେବେଳେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। ନିହାତି ଭାବେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, କିନ୍ତୁ ଅନେକ ଗୁଡ଼ିଏ କେସ୍ ଯାହା ସବୁବେଳେ ପେଣ୍ଡିଂ ରହୁଛି, ଆପଣ ଯେମିତି କହିଲେ ଅନେକ କୋର୍ଟ ଖୋଲିଛି, କିନ୍ତୁ ବ୍ଲକ୍ ସ୍ତରରେ ଆଉ କିଛି ଜେଏମ୍ଏଫ୍ସି କୋର୍ଟ ଖୋଲିବ ବୋଲି ଆପଣ ଚିନ୍ତା କରୁଛନ୍ତି କି? ପୁଣି ଏଥର ଆମର ଟାର୍ଗେଟ୍ ହେଉଛି ଓଡ଼ିଶାରେ 314 ଗୋଟି ବ୍ଲକ୍, ଆଜ୍ଞା 314 ଗୋଟି ବ୍ଲକ୍, ପ୍ରତ୍ୟେକ ବ୍ଲକ୍ରେ ଗୋଟେ ଜେଏମ୍ଏଫ୍ସି କୋର୍ଟ ଖୋଲିବା ପାଇଁ ଆମର ଟାର୍ଗେଟ୍ ରହିଛି। ଏବଂ ମୁଁ ଯାହା କହୁଥିଲି, ଗତ 2 ବର୍ଷ ଭିତରେ ଆମେ ପ୍ରାୟ 100 ଗୋଟି ନୂଆ କୋର୍ଟ ଖୋଲିବାର ପଦକ୍ଷେପ ନେଇଛୁ, ସେଥିରେ ଅନେକ ଗୁଡ଼ିଏ ଜେଏମ୍ଏଫ୍ସି କୋର୍ଟ ମଧ୍ୟ ରହିଛି। ତେଣୁକରି ଜନସାଧାରଣଙ୍କୁ ଆଇନର ବ୍ୟବସ୍ଥା, ଆଇନର ସହାୟତା ଏବଂ ତାଙ୍କୁ ଯେଉଁ ନ୍ୟାୟ ଉଚିତ ସମୟରେ ମିଳୁ, ଯେଉଁଥିପାଇଁ କି ଏ ନୂଆ କୋର୍ଟ ଖୋଲାଯିବା ପାଇଁ ପଦକ୍ଷେପ ନିଆଯାଇଛି। ଗତ ବର୍ଷ କଥା ଯଦି କହିବା, ଆନ୍ଦୋଳନ ବହୁତ ହୋଇଥିଲା, ଓକିଲଙ୍କ ଆନ୍ଦୋଳନ କଥା କୁହନ୍ତୁ, କୋର୍ଟ ଅନେକ ସମୟରେ ବନ୍ଦ ରହିଥିଲା, ତ ସେଇ ପରିସ୍ଥିତି ଯେଭଳି ଆଉ ନ ଉପୁଜେ ସେହିସବୁ ସମସ୍ୟାର ସମାଧାନ ଦିଗରେ ଆପଣ କ'ଣ ଚିନ୍ତା କରିଛନ୍ତି? ଦେଖନ୍ତୁ, ଯେଉଁ ଆନ୍ଦୋଳନ ହୋଇଥିଲା ସେ ଆନ୍ଦୋଳନ ସହିତ ସରକାରଙ୍କର ସେମିତି କିଛି କଥା ନାହିଁ, ବିଭିନ୍ନ କଥାକୁ ନେଇକି ଆନ୍ଦୋଳନ ହୋଇଥିଲା, ତାଙ୍କ ଆଭ୍ୟନ୍ତରୀଣ କଥାକୁ ବି ନେଇକି ଆନ୍ଦୋଳନ ହୋଇଥିଲା, ଅନେକ ଛୋଟ ଛୋଟ କଥାକୁ ମଧ୍ୟ ନେଇକି ଆନ୍ଦୋଳନ ହୋଇଥିଲା। ବଡ଼ ଆନ୍ଦୋଳନ ହେଉଛି, ଆଜ୍ଞା, ଛୋଟ ଛୋଟ କଥାକୁ ବି ନେଇକି। ତେଣୁକରି ମୁଁ ଭାବୁଛି କି ଯେତେବେଳେ ଗୋଟେ ଆନ୍ଦୋଳନ ହେଉଛି, କୋର୍ଟ ବନ୍ଦ ହୋଇଯାଉଛି, ସେତେବେଳେ ହଜାର ହଜାର ଲୋକ ଆଇନର ସାହାଯ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆମେ ତୁରନ୍ତ କୌଣସି ଆନ୍ଦୋଳନକୁ ନଯାଇ କୋର୍ଟକୁ ନ ବନ୍ଦ କରିକି ଆଲୋଚନା ପ୍ରସଙ୍ଗରେ ଯଦି ସମସ୍ୟାକୁ ସମାଧାନ କରିପାରିବା, ସମସ୍ୟା ସମାଧାନ ବି ହୋଇପାରିବ ଏବଂ ଲୋକମାନେ ଯେଉଁମାନେ ହଇରାଣ ହେଉଛନ୍ତି, ତାଙ୍କର ନ୍ୟାୟ ପାଇବାରୁ ଦୀର୍ଘ ସମୟ ଲାଗୁଛି, ବଞ୍ଚିତ ହେଉଛନ୍ତି, ସେମାନେ ମଧ୍ୟ ଉଚିତ ସମୟ ଭିତରେ ତାଙ୍କର ନ୍ୟାୟ ପାଇପାରିବେ। ସେଥିପାଇଁ ଅନେକ ସମୟରେ ଆଇନଜୀବୀ ନିଜ ସମସ୍ୟାକୁ ନେଇ ସାମ୍ନାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଏବଂ ଆପଣ ମଧ୍ୟ ଜଣେ ଆଇନର ଛାତ୍ର, ତ ହୁଏତ ତାଙ୍କ ସମସ୍ୟାକୁ ଆପଣ ଟିକେ ବେଶୀ ଭଲ ଭାବରେ ବୁଝିପାରିବେ ଯେ ଆଇନଜୀବୀମାନଙ୍କର ସମସ୍ୟା ରହିଛି। ତ ବଡ଼ କଥା, ଆପଣ ଯେଉଁ ଆଲୋଚନା କହିଲେ, ସରକାରଙ୍କ ସହିତ ସେମାନେ କିଭଳି ୱାନ୍ ଟୁ ୱାନ୍ ଆଲୋଚନା କରିପାରିବେ, ସେ ଦିଗରେ ଆପଣ କିଛି ଚିନ୍ତା କରୁଛନ୍ତି? ଯେମିତି ସେମାନେ ବିଗତ ଦିନରେ ବି ଆପଣ ଦେଖିବେ, ଗୋଟେ ବଡ଼ ଧରଣର ଆନ୍ଦୋଳନ ହାଇକୋର୍ଟରେ ହେଇଥିଲା, ଆଜ୍ଞା, ସେ ଆନ୍ଦୋଳନ ଦୀର୍ଘ ସମୟ ଧରିକି ଚାଲିଥିଲା, ପରବର୍ତ୍ତୀ ସମୟରେ ସରକାର ହସ୍ତକ୍ଷେପ କରିକି ଆଲୋଚନା କରିଲା ପରେ ସେ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ତେଣୁକରି ଅନେକ କଥା ରହିଛି ଆଇନଜୀବୀମାନଙ୍କର, ଯେଉଁ କଥାର ଯଥାର୍ଥତା ବି ରହିଛି, କିନ୍ତୁ କୋର୍ଟକୁ ବନ୍ଦ କରିକି ଆମେ ଆନ୍ଦୋଳନକୁ ନ ଯାଇକି ଆମେ ଯଦି ଆଲୋଚନା ପ୍ରସଙ୍ଗରେ ସମସ୍ୟା ସମାଧାନ କରିପାରିବା, ତାହେଲେ ହଜାର ହଜାର ଲୋକ ଯେଉଁମାନେ କି ତାଙ୍କର ନ୍ୟାୟ ପାଇବା ପାଇଁ ବଞ୍ଚିତ ହେଉଛନ୍ତି, ସମୟ ବିଳମ୍ବିତ ହେଉଛି, ସେ ବିଳମ୍ବିତ ସମୟ ହେବନି, ସେମାନେ ମଧ୍ୟ ତାଙ୍କର ଉଚିତ ସମୟ ଭିତରେ ନ୍ୟାୟ ପାଇପାରିବେ ଏବଂ ଆଇନଜୀବୀମାନଙ୍କର ସମସ୍ୟା ମଧ୍ୟ ସମାଧାନ ହୋଇପାରିବ। ଆଜ୍ଞା, ସେ ତ ଜେନା, ପଞ୍ଚାୟତିରାଜ ବିଭାଗ ଗୋଟିଏ ନୂଆ ବିଭାଗ ଆପଣଙ୍କ ପାଇଁ, ବିଭାଗକୁ ଆପଣ କେତେ ଦୂର ବୁଝିଲେଣି ଏବଂ କ'ଣ ରୋଡ଼ମ୍ୟାପ୍ ପ୍ରସ୍ତୁତ କଲେଣି ବର୍ତ୍ତମାନ ସୁଦ୍ଧା? ପଞ୍ଚାୟତିରାଜ ବିଭାଗ ଗୋଟିଏ ବହୁତ ବଡ଼ ବିଭାଗ, ଆଜ୍ଞା, ପ୍ରାୟ ଏ ବିଭାଗରେ 16,000 କୋଟି ଟଙ୍କାର ବଜେଟ୍, ଏବଂ ଏ ବିଭାଗରେ ପଞ୍ଚାୟତିରାଜ ଆଉ ପିଇବା ପାଣି ମଧ୍ୟ ଏ ବିଭାଗ ସହିତ ରହିଛି। ମୋର ଟାର୍ଗେଟ୍ ହେଉଛି କି ଓଡ଼ିଶାର ସବୁ ଜନସାଧାରଣଙ୍କୁ ସ୍ୱଚ୍ଛ ପିଇବା ପାଣି କେମିତି ଆମେ ଯୋଗାଇଦେବୁ ସୀମିତ ସମୟ ଭିତରେ, ସେଥିପାଇଁ ଆମେ ପ୍ଲାନ୍ କରୁଛୁ, ଟାର୍ଗେଟ୍ ବି କରୁଛୁ। ଆମେ ପ୍ରାୟ 2024 ସୁଦ୍ଧା ଗୋଟେ ଟାର୍ଗେଟ୍ କରିଛୁ, ମୁଁ ଆଲୋଚନା କରୁଛି ସେ ଟାର୍ଗେଟ୍କୁ ଆହୁରି ତା ପୂର୍ବକୁ ଆଣିବା ପାଇଁ। ତା ଭିତରେ ଓଡ଼ିଶାର ପ୍ରତ୍ୟେକଟି ଗାଁରେ, ଓଡ଼ିଶାର ସବୁ ଗାଁରେ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ 2024 ସୁଦ୍ଧା, ଏବଂ ତାକୁ ମୁଁ ଚେଷ୍ଟା କରୁଛି ଆହୁରି ବର୍ଷେ 2 ବର୍ଷ ପୂର୍ବ ସମୟକୁ ଆଣିବା ପାଇଁ, ଯାହା ଭିତରେ କି ଓଡ଼ିଶାର ସବୁ ଗାଁରେ ସ୍ୱଚ୍ଛ ପିଇବା ପାଣି ଆମେ ଯୋଗାଇ ଦେବା ପାଇଁ। ଏଇଟା ବିଜେଡ଼ିର ମ୍ୟାନିଫେଷ୍ଟୋରେ ବି ମଧ୍ୟ ଏଥର ଅଛି ଯେ ପାଇପ୍ ଯୋଗେ ଘରେ ଘରେ ପାନୀୟ, ସେଇ କଥା କହୁଛି, ପାଇପ୍ ଯୋଗେ ଯେଉଁ ସ୍ୱଚ୍ଛ ପିଇବା ପାଣି, ପାଇପ୍ ଯୋଗେ ପାଇପ୍ ୱାଟର୍ ସ୍କିମ୍, ପାଇପ୍ ୱାଟର୍ ସପ୍ଲାଇ ସ୍କିମ୍ ଯେଉଁ ଅଛି ପାଇପ୍ ୱାଟର୍, ତା ଜରିଆରେ ଆମେ କେମିତି ସବୁ ଗାଁରେ ଯୋଗାଇ ଦେବୁ, ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଚାହୁଁଛୁ, ଯେଉଁଟାକି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଓଡ଼ିଶାର ସବୁ ଗାଁରେ 314 ଗୋଟି ବ୍ଲକ୍ରେ ଆମେ ଏ ପଦକ୍ଷେପ ନେବା ପାଇଁ ଆମେ ପ୍ଲାନ୍ କରିଛୁ, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଏବଂ ଆମେ ତାକୁ ଯେମିତି ହେଲେ ବି ଆମେ ସେ ପ୍ଲାନ୍କୁ ସକ୍ସେସ୍ କରାଇବୁ ଏବଂ ଓଡ଼ିଶାର ସବୁ ଜନସାଧାରଣଙ୍କ ପାଖରେ ଗ୍ରାମାଞ୍ଚଳରେ ପିଇବା ପାଣି ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଠିକ୍ ସେହିପରି ଭାବରେ ସହରାଞ୍ଚଳରେ ବି ପିଇବା ପାଣିର ଦାୟିତ୍ୱ ନଗର ଉନ୍ନୟନ ବିଭାଗର ରହିଛି, ସହରାଞ୍ଚଳରେ ବି ଆମେ ଟାର୍ଗେଟ୍ କରିଛୁ କି 114 ଗୋଟି ସହରାଞ୍ଚଳରେ
ମ୍ୟୁନିସିପାଲ ଏରିଆ, ସେ 114 କୋଟି ମ୍ୟୁନିସିପାଲ ଏରିଆରେ ସବୁ ସାହିରେ, ସବୁ ବସ୍ତିରେ, ସବୁ ଅଞ୍ଚଳରେ ଆମେ ଏଇ ବର୍ଷ ଡିସେମ୍ବର ମାସ ସୁଦ୍ଧା ସମସ୍ତଙ୍କ ପାଖରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଇବୁ। ସୁଧା ଜେନା, ବଡ଼ କଥା ହେଲା ଆପଣ ଯେଉଁ କହିଲେ ଯେଉଁ 2024 ସୁଦ୍ଧା ଟାର୍ଗେଟ ରହିଛି, ଆପଣ ଚେଷ୍ଟା କରୁଛନ୍ତି ତାକୁ ଶୀଘ୍ର କରିବା ପାଇଁ, କିନ୍ତୁ ଏଥିପାଇଁ ସମୟ ଲାଗିବ ନିଶ୍ଚିତ। ଖରାଦିନ ଯେତେବେଳେ ଆସେ ବେଶୀ କରି ଏଇ ପାନୀୟ ଜଳର ଅସୁବିଧା ଦେଖାଯାଏ। ଅନେକ ସ୍ଥାନରେ ଆପଣ ଦେଖିଥିବେ ଗାଁ ଗାଁରେ ଲୋକମାନେ ସବୁବେଳେ ଗୋଟେ କମ୍ପ୍ଲେନ୍ କରନ୍ତି ଯେ ଟ୍ୟୁବୱେଲ୍ ଚାଲୁନି, ଏବଂ ଖରାଦିନେ ହିଁ ଟ୍ୟୁବୱେଲ୍ର ମରାମତି କରାଯାଉଛି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଆମେ ଆଶା କରିବା। ଆମେ ପ୍ଲାନିଂ କରିବୁ କି ଖରାଦିନ ପୂର୍ବରୁ, ଦେଖ ଆମେ ଯେତେବେଳେ ଟ୍ୟୁବୱେଲ୍ କରୁ, ଆପଣ ଖାଲି ଜାଣିବା ଦରକାର, ଛୋଟିଆ କଥା ଏଇଟା, ସେତେବେଳେ ଆମେ ଚାହୁଁ କି ଖରାଦିନେ କରିବା ପାଇଁ, କାରଣ ଗ୍ରାଉଣ୍ଡ ୱାଟର ଲେବଲ୍ଟା ସେତେବେଳେ ବହୁତ ତଳକୁ ଖସି ଯାଇଥାଏ। ଆମେ ଯଦି ବର୍ଷା ଦିନେ ଟ୍ୟୁବୱେଲ୍ କରିବୁ ତାହେଲେ ଗ୍ରାଉଣ୍ଡ ୱାଟର ଲେବଲ୍ଟା ସେତେବେଳେ ଉପରେ ଥିବ, ପାଣି ମିଳିଯିବ। ଖରାଦିନେ କିନ୍ତୁ ପାଣି ତଳ ସ୍ତର ଯେତେବେଳେ ତଳକୁ ଖସିଯିବ ତାହେଲେ ପାଣି ମିଳିବନି। ଇଏ ହେଲା ଗୋଟେ କଥା, ଖରାଦିନେ ଟ୍ୟୁବୱେଲ୍ର ବ୍ୟବସ୍ଥା କରାଯାଇଥାଏ, ପଦକ୍ଷେପ ନିଆଯାଇଥାଏ। ଦ୍ୱିତୀୟ କଥା ହେଉଛି ଟ୍ୟୁବୱେଲ୍ ରିପ୍ୟାରିଂ ମେଣ୍ଟେନାନ୍ସ। ଆପଣ ଜାଣିଛନ୍ତି କି ଟ୍ୟୁବୱେଲ୍ ରିପ୍ୟାରିଂ ମେଣ୍ଟେନାନ୍ସ RWSS ବିଭାଗର ଗ୍ରାମାଞ୍ଚଳରେ, ଏବଂ ତା ସହିତ ମଧ୍ୟ ପଞ୍ଚାୟତରାଜ ବିଭାଗ ତରଫରୁ, ବ୍ଲକ ତରଫରୁ ବି ତାକୁ ରିପ୍ୟାରିଂ କରାଯିବାର ବ୍ୟବସ୍ଥା ବି କରାଯାଉଛି। ତାକୁ ଆମେ ଏନ୍ସିଓର କରାଇବୁ କି 100% ସବୁ ଟ୍ୟୁବୱେଲ୍ କେମିତି ରିପ୍ୟାରିଂ ରିଷ୍ଟୋରେସନ୍ ହେଇକି ପରଫେକ୍ଟଲି କାମ କରିବ। ଯେଉଁଠି କାମ କରିବନି, ମୁଁ ବି ଆଜି ଆପଣଙ୍କୁ କହୁଛି, ତାକୁ ସବଷ୍ଟିଚ୍ୟୁଟ୍ଲି ଆମେ ଆଉ ଗୋଟେ ନୂଆ ଟ୍ୟୁବୱେଲ୍ ସେଠି ଖୋଳିବାର ବ୍ୟବସ୍ଥା କରାଇକି ସେଠି ଆଉ ଗୋଟେ ଟ୍ୟୁବୱେଲ୍ ବ୍ୟବସ୍ଥା କରାଇବୁ, ଯେମିତି ପିଇବା ପାଣି ପାଇବାରୁ ଲୋକମାନେ ବଞ୍ଚିତ ହେବେନି। ପିଇବା ପାଣି ଗୋଟେ ବଡ଼ ସମସ୍ୟା, ବାତ୍ୟା ଫନି ଗଲା ଏବଂ ସେତେବେଳେ ଯେଉଁ ପରିସ୍ଥିତି ଉପୁଜିଲା, ବିଶେଷ କରି ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ଯେଉଁ ଦେଖାଗଲା, ପାନୀୟ ଜଳ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଓଡ଼ିଶାରେ ହେଉଛି। ଏବଂ ଆପଣ ପାଇପ୍ ଯୋଗେଇ ଯେଉଁ ପାନୀୟ ଜଳ କଥା କହୁଥିଲେ, ସହରାଞ୍ଚଳରେ ମଧ୍ୟ ସେହି ଅସୁବିଧା ଉପୁଜିଲା, ପାଇପ୍ ଯୋଗେ ବି ପାଣି ଆସିଲା ନାହିଁ। ତ ସେଇ ଦିଗରେ, ସମସ୍ୟାର ସମାଧାନ ଦିଗରେ ଆପଣ କ'ଣ ଚିନ୍ତା କରିଛନ୍ତି? ଆପଣ ଠିକ୍ କ୍ୱେଶ୍ଚିନ୍ କରିଛନ୍ତି, ସେ କଥା ବି ଆମେ ଅନୁଭବ କରିଛୁ କି ପ୍ରାକୃତିକ ବିପର୍ଯ୍ୟସ୍ତ ସମୟରେ ଫନି ହେଉ, ବା ଆମର ତ ସାଇକ୍ଲୋନ୍ ପ୍ରନ୍ ଏରିଆ ଓଡ଼ିଶା ବର୍ତ୍ତମାନ ହେଇଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ବାରମ୍ବାର ସାଇକ୍ଲୋନ୍ର ପ୍ରଭାବ ରହୁଛି, ଏବଂ ବିଭିନ୍ନ କାରଣ ଦୃଷ୍ଟିରୁ ଇଲେକ୍ଟ୍ରିକ୍ କରେଣ୍ଟ ବି ଚାଲିଯାଉଛି, ଯେଉଁଥିରେ କି ୱାଟର ସପ୍ଲାଇ ପ୍ରୋଜେକ୍ଟ କାମ କରୁନି। ସେ ଦୃଷ୍ଟିକୋଣରୁ ଆମେ ଚିନ୍ତା କରିଛୁ ଅର୍ବାନ୍ ଏରିଆରେ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଅର୍ବାନ୍ ଏରିଆରେ ଯେତେ ଆମର ୱାଟର ସପ୍ଲାଇ ପ୍ରୋଜେକ୍ଟ ଅଛି, ସବୁଠି ଆମେ ଗୋଟେ ଗୋଟେ ଆମର ନିଜର ଜେନେରେଟର୍ କିଣିକି ଆମେ ସେଠି ବ୍ୟବସ୍ଥା କରିକି ରଖିବୁ। ଯଦି କୌଣସି କାରଣରୁ ବିପର୍ଯ୍ୟସ୍ତ ହୁଏ, ଫନି ହେଉ ବା ପ୍ରାକୃତିକ ବିପର୍ଯ୍ୟସ୍ତ ହୁଏ, ଇଲେକ୍ଟ୍ରିକ୍ କରେଣ୍ଟ ରହିବନି, କଟିଯିବ, ତାହେଲେ ବି ଆମେ ଜେନେରେଟର୍ ଜରିଆରେ ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଇବୁ। ପ୍ରାକୃତିକ ବିପର୍ଯ୍ୟସ୍ତ ପାଇଁ ହେଉ ବା ଯେକୌଣସି କାରଣ ପାଇଁ ହେଉ, କୌଣସି ଗୋଟିଏ ଲୋକ ଯେମିତି ପିଇବା ପାଣି ପାଇବାରୁ ବଞ୍ଚିତ ହେବେ ନାହିଁ, ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ସବୁ ସବୁ ୱାଟର ସପ୍ଲାଇ ପ୍ରୋଜେକ୍ଟରେ ଆମ ନିଜର ଜେନେରେଟର୍, ପର୍ମାନେଣ୍ଟ ଜେନେରେଟର୍ର ବ୍ୟବସ୍ଥା କରିକି। ବାତ୍ୟା ଫନିରେ ଯାହା କ୍ଷୟକ୍ଷତି ହେଲା, ବିଶେଷ କରି ପୁରୀ ଜିଲ୍ଲା ବହୁତ କ୍ଷତିଗ୍ରସ୍ତ ହୋଇଥିଲା, ସବୁ ଗାଁରେ ଗାଁରେ ବର୍ତ୍ତମାନ ପାନୀୟ ଜଳ ପହଞ୍ଚିଲାଣି କି ସେତ ଜେନା? ଦେଖନ୍ତୁ, ପାନୀୟ ଜଳ ପହଞ୍ଚିବା ଉପରେ ଦୁଇଟା କଥା ନିର୍ଭର କରୁଛି। ଆମର ପାଇପ୍ ୱାଟର ସ୍କିମ୍ର କିଛି ପ୍ରୋବ୍ଲେମ୍ ନାହିଁ। ଆଜ୍ଞା, ମେନ୍ ହେଉଛି ଇଲେକ୍ଟ୍ରିକାଲ କରେଣ୍ଟ ଆଭେଲେବଲ୍ ଅଛି ନା ନାହିଁ। ଯେଉଁଠି କରେଣ୍ଟ ଆଭେଲେବଲ୍ ଅଛି ସେଇଠି ଆମେ ପାଇପ୍ ୱାଟରରେ ଯେଉଁଠି ପାଣି ଦେଉଛୁ ସେଟାକୁ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଜରିଆରେ ମଟର ଚଲାଇକି ପାଣି ଦେଇଦେଇ ପାରୁଛୁ। ତା ବ୍ୟତୀତ ବି ଗ୍ରାମାଞ୍ଚଳରେ ଆଉ ଗୋଟିଏ ସୁବିଧା ରହିଛି, ଯେଉଁଟାକି ସହରାଞ୍ଚଳରେ ସେ ସୁବିଧା ବହୁତ କମ୍, କାରଣ ଗ୍ରାମାଞ୍ଚଳରେ ଦେଖିବେ ଅନେକ ଟ୍ୟୁବୱେଲ୍ ରହିଛି, ସହରାଞ୍ଚଳରେ ଏତେ ଟ୍ୟୁବୱେଲ୍ର ବ୍ୟବସ୍ଥା ନାହିଁ। ତେଣୁ ଟ୍ୟୁବୱେଲ୍ ଜରିଆରେ ମଧ୍ୟ ଲୋକମାନେ ପିଇବା ପାଣି ପାଇଯାଇ ପାରୁଛନ୍ତି। ତେଣୁକରି ଇଲେକ୍ଟ୍ରିକ୍ କରେଣ୍ଟ ତ ପ୍ରାୟ ଅଧିକାଂଶ ଜାଗାରେ ଆସିଗଲାଣି, ତେଣୁକରି ସେଠି ସମସ୍ତ ଜାଗାରେ ପିଇବା ପାଣି ପାଇବାର ବ୍ୟବସ୍ଥା ହୋଇସାରିଲାଣି। ଆଉ ଯେଉଁଠି ବି ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ ସେଠି ଯେତେ ଶୀଘ୍ର ଇଲେକ୍ଟ୍ରିକ୍ କରେଣ୍ଟ ଆସିବ ଆମେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଇବୁ। ଆପଣ ଯେଉଁଭଳି କହିଲେ ଯେ ପଞ୍ଚାୟତିରାଜ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି, କିନ୍ତୁ ହିତାଧିକାରୀ ଅନେକ ସମୟରେ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କ ପାଖରେ ଯୋଜନା ଠିକ୍ ଭାବରେ ପହଞ୍ଚୁନାହିଁ, ସେ ଦିଗରେ ଆପଣ କ'ଣ ଚିନ୍ତା କରିଛନ୍ତି? ପ୍ରକୃତରେ ଯୋଜନା କେଉଁଭଳି ଭାବେ ଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି? ଦେଖନ୍ତୁ, ଦୁଇ ପ୍ରକାର କଥା, ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା ବି କହୁଛି। କିଛି ଲୋକଙ୍କର କମ୍ପ୍ଲେନ୍ ହେଉଛି କି ଆମେ ଇନ୍ଦିରା ଆବାସ ହେଉ କି PMAY ଯେଉଁଟା ବର୍ତ୍ତମାନ କୁହାଯାଉଛି, PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ହେଉ, କି ଆମେ ପାଉନୁ।
କିନ୍ତୁ ଆମେ ଯେତେବେଳେ ତାକୁ ଭଲକି ଏକ୍ଜାମିନ୍ କରି ଦେଖୁଛୁ, ବ୍ୟବସ୍ଥା ହେଉଛି ଯଦି ସେମାନେ ଗୋଟିଏ ଲାଇଫ୍ ଟାଇମ୍ ଭିତରେ ପାଇଥିବେ ଆଉ ସେକେଣ୍ଡଟା ପାଇବେନି। ସେମାନେ ଲାଇଫ୍ ଟାଇମ୍ ଭିତରେ ପାଇଛନ୍ତି କିନ୍ତୁ ତାଙ୍କ ପୁଅ ପାଇନି, ତାଙ୍କର ଆଉ ଗୋଟେ ପୁଅ ପାଇନି, କି ଫ୍ୟାମିଲିରେ ଆଉ ଗୋଟେ ମେମ୍ବର ପାଇନି, କେମିତି ହେଇକି ସବୁ ରହିଛି। ତେଣୁ ପର୍ଯ୍ୟାୟକ୍ରମେ ସେମାନେ ପାଉଛନ୍ତି, ପାଉନାହାନ୍ତି ନୁହେଁ, ପାଉ ସମସ୍ତେ ପ୍ରାୟ ପାଉଛନ୍ତି। ବାକି ଅନେକ ଜାଗାରେ ପାଇଛନ୍ତି, ଘର କରିନାହାନ୍ତି, ଏମିତି ଅନେକ କଥା ରହିଛି ଅସୁବିଧା। ଆମକୁ ଯେତିକି ଗ୍ରିଭାନ୍ସ ଆମ ପାଖରେ ପହଞ୍ଚୁଛି ତାକୁ ମଧ୍ୟ ଆମେ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ନଗର ଉନ୍ନୟନ ବିଭାଗ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ମିଳିଛି, ପଞ୍ଚାୟତରାଜ ବିଭାଗ ଏବଂ ଆଇନ ସହିତ। ବାତ୍ୟା ଫନି କଥା ଯେହେତୁ ଆମେ ଆଲୋଚନା କରିଥିଲେ, ବାତ୍ୟା ଫନି କେବଳ ପୁରୀ ବା ଗ୍ରାମାଞ୍ଚଳରେ କ୍ଷୟକ୍ଷତି ଘଟାଏ ନାହିଁ, ଅନେକ ସହରାଞ୍ଚଳରେ ମଧ୍ୟ ଅନେକ ବିପର୍ଯ୍ୟସ୍ତ ଘଟେଇଛି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ସବୁ କଥା କୁହନ୍ତୁ। ତ କେଉଁଭଳି ଆମେ ଟିକେ ପଛେଇ ଯାଇଛୁ, ଯଦି କହିବା ଯେଉଁ ବି ସହରାଞ୍ଚଳ ଗୁଡ଼ିକ ଅଛି ସେ ଟିକେ ପଛେଇ ଯାଇଛି, ତାକୁ ନେଇକି କିଭଳି ପୁଣି ଆଉ ଥରେ ଡେଭଲପ୍ ହୋଇପାରିବ, ଉନ୍ନତ କିଭଳି ହୋଇପାରିବ, ସେ ଦିଗରେ ଆପଣ କ'ଣ ଚିନ୍ତା କରିଛନ୍ତି? ନିଶ୍ଚିତ ଭାବରେ ଫନିର ପ୍ରଭାବ ଯୋଗୁଁ ଅନେକ ଗୁଡ଼ିଏ ଜିଲ୍ଲାରେ ଅନେକ କ୍ଷୟକ୍ଷତି ଘଟିଛି। ହଜାର ହଜାର କୋଟି ଟଙ୍କା କ୍ଷୟକ୍ଷତି ହୋଇଛି, ବହୁତ ଗଛ ଲତା ମଧ୍ୟ ଭାଙ୍ଗିଯାଇଛି, ବହୁତ ବିଲ୍ଡିଂ ଭାଙ୍ଗିଯାଇଛି, ବହୁତ ଲୋକଙ୍କର ଘର ଭାଙ୍ଗିଯାଇଛି, ଏମିତି ବହୁତ କ୍ଷୟକ୍ଷତି ହୋଇଛି, ବହୁତ କ୍ଷୟକ୍ଷତି। ଆମେ ଯେତେ ଚେଷ୍ଟା କରିକି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚାହିଁଲେ ମଧ୍ୟ ଲୋକମାନଙ୍କୁ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିଦେଇପାରୁଛୁ ତା ବି ନୁହେଁ। କିନ୍ତୁ ଆପଣ ମଧ୍ୟ ଏକଥା ନିଶ୍ଚିତ ଭାବରେ ଅନୁଭବ କରୁଥିବେ କି ଏତେ ବଡ଼ କ୍ଷୟକ୍ଷତି ହୋଇଥିଲା। ଏବଂ ଭୁବନେଶ୍ୱରରେ ବି ଆପଣ ଚିନ୍ତା କରନ୍ତୁ, ଭୁବନେଶ୍ୱରରେ ଯେତେବେଳେ ଫନି ପରେ ପରେ ଆପଣମାନେ କି ଆମେ ସମସ୍ତେ ବି ସବୁ ଲୋକମାନେ ମଧ୍ୟ ଚିନ୍ତା କରୁଥିଲେ କି କେଉଁଠୁ କାମ ଆମେ ଆରମ୍ଭ କରିକି ରିଷ୍ଟୋରେସନ୍ କମ୍ପ୍ଲିଟ୍ କରିବୁ। କିନ୍ତୁ ଆପଣ ଏ କଥା ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବା ଉଚିତ କି ସୀମିତ ସମୟ ଭିତରେ ତାକୁ ସଫଳତାର ସହିତ ସବୁ ରିଷ୍ଟୋରେସନ୍ କାମ କରାଯାଇଛି। ଏବଂ ଫନିକୁ ମୁକାବିଲା କରିବା ପାଇଁ ଆମେ ଯାହା ଯାହା ଷ୍ଟେପ୍ ନେଇଥିଲୁ, ଜନସାଧାରଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଅନ୍ୟାନ୍ୟ କଥା ଯାହା ହୋଇଥିଲା ଷ୍ଟେପ୍ ନିଆଯାଇଥିଲା, କ୍ୟାଜୁଆଲିଟିକୁ ମିନିମାଇଜ୍ କରାଯାଇପାରିଥିଲା, ସେଥିରେ ମଧ୍ୟ ଆମେ ବିଭିନ୍ନ ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସିତ ହୋଇଛୁ। ଏବଂ ଅନେକ କଥା ହୋଇଛି ଏବଂ ତାକୁ ଆମେ ଆହୁରି କେମିତି କାମକୁ ଅଧିକ କରିକି ରିଷ୍ଟୋର କରିପାରିବୁ ସହରକୁ, ଏବଂ ସବୁ କଥାକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବୁ ତା ପାଇଁ ଉଦ୍ୟମ କରୁଛୁ। ତା ଦେହରୁ ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହୁଁଛି, ସେ ଉଦାହରଣ ହେଉଛି ଆମେ ଯେମିତି ଚେଷ୍ଟା କରୁଛୁ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ହେଉ ବା ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ହେଉ, ଯେମିତି ଭୁବନେଶ୍ୱରରେ ବିଡ଼ିଏ ତରଫରୁ ହେଉ, ଆମେ ଗଛ ବାହାରୁ ଗଛ ସବୁଠୁ ବେଶୀ ଗଛ ଲତା ଭାଙ୍ଗିଯାଇଛି, ପ୍ରଭାବ ହେଇଛି। ଆମେ ଦଶ ମିନିମମ୍ 10 ଫିଟ୍ ହାଇଟ୍, 10 ଫୁଟ୍ ହାଇଟ୍ର ଗଛ ଆମେ ଡାଇରେକ୍ଟ ଆନ୍ଧ୍ରପ୍ରଦେଶରୁ ରାଜମୁନ୍ଦ୍ରିରୁ କିଣିକି ଆଣିକି ବିଭିନ୍ନ ଜାଗାରେ ଲଗାଇବାର ବ୍ୟବସ୍ଥା କରୁଛୁ। କାରଣ କ୍ଲାଇମେଟ୍ ବାଲାନ୍ସ କରିବା ପାଇଁ ହେଲେ ଆମର ଯେତିକି ଗଛ କ୍ଷୟକ୍ଷତି ଘଟିଛି ସେଥିରେ କ୍ଲାଇମେଟ୍ ଇନ୍ବାଲାନ୍ସ ହେବାର ବି ଚାନ୍ସେସ୍ ଅଛି। ସୌନ୍ଦର୍ଯ୍ୟକରଣ ବ୍ୟୁଟିଫିକେସନ୍ କଥା ଯଦି କହିବା, ରାଜଧାନୀର ବ୍ୟୁଟିଫିକେସନ୍ କଥା ଯେମିତି ଆପଣ କହିଲେ ସବୁବେଳେ ସମସ୍ତେ କୁହନ୍ତି, କିନ୍ତୁ ବାତ୍ୟା ଫନି ପରେ ସେ ବ୍ୟୁଟିଫିକେସନ୍, ସେ ସୌନ୍ଦର୍ଯ୍ୟକରଣକୁ ଆଉ ଥରେ ପୁଣି ଫେରାଇ ଆଣିବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ପୂର୍ବବସ୍ଥାକୁ ଫେରାଇ ଆଣିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ, ବହୁତ ପୂର୍ବବସ୍ଥାକୁ ବି ଫେରି ଆସିଛି। ବାକି ଆଉ ଯାହା ବି କାମ ବାକି ରହିଛି ତାକୁ ଆମେ କରିବା ପାଇଁ ପଦକ୍ଷେପ ନେବୁ। ବର୍ଷା ଦିନ ବର୍ତ୍ତମାନ ୱାଟର୍ ଲଗିନ୍ ସମସ୍ୟା ଗୋଟେ ସବୁବେଳେ ଲାଗି ରହୁଛି, ସେ ଦିଗରେ ଆପଣ କ'ଣ ଚିନ୍ତା କରିଛନ୍ତି? ବର୍ତ୍ତମାନ ଆମର ଅର୍ବାନ୍ ଡିପାର୍ଟମେଣ୍ଟରେ ପ୍ରାୟୋରିଟି ନମ୍ବର ୱାନ୍ କାମ ହେଉଛି କି ବର୍ଷା ପାଇଁ ଯେମିତି କୌଣସି ଜାଗାରେ ଜଳମଗ୍ନ ହେବନି, ୱାଟର୍ ଲଗିଂ ହେବନି, ଆମେ ସେଇ କଥାଟାକୁ ସବୁଠୁ ବେଶୀ ଏମ୍ଫାସିସ୍ ଦେଉଛୁ। ଏବଂ ସେଇ ବିଭାଗ ଯେମିତି BMC, CMC, ମ୍ୟୁନିସିପାଲ ଏରିଆ, ଏମାନଙ୍କର ସବୁ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଡାକି ଗୋଟେ ମିଟିଂ ମଧ୍ୟ ଆମେ କରିକି ତାଙ୍କୁ ସେ କଥା ଡାଇରେକ୍ସନ୍ ଦେଇଛୁ। ଏବଂ ସବୁ ଜାଗାରେ ଆମେ ବାରମ୍ବାର, ମୁଁ ନିଜେ ବି କଟକରେ, ଭୁବନେଶ୍ୱରରେ, ଅନ୍ୟ ଜାଗାରେ ବି ନିଜେ ଫିଲ୍ଡକୁ ଯାଇକି ବି ଦେଖିଛି କି କେମିତି କ'ଣ ଅବସ୍ଥା ଅଛି, କେମିତି କ'ଣ କରାଯାଇପାରିବ। ଆମେ ଚେଷ୍ଟା କରୁଛୁ ଯଥାସମ୍ଭବ ଯେତେ ୱାଟର୍ ଲଗିଂ ନ ହୋଇପାରିବ ତା ପାଇଁ ପଦକ୍ଷେପ ନେବା ପାଇଁ। ଆଉ ଗୋଟେ କଟକ କଥା ଯେତେବେଳେ ଆପଣ ଉଠାଇଲେ, କଟକରେ ଡ୍ରେନେଜ୍ ସମସ୍ୟା ବି ଗୋଟେ ଗୋଟେ ଗମ୍ଭୀର ସମସ୍ୟା, କଟକରେ ଡ୍ରେନେଜ୍ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା, ଭୁବନେଶ୍ୱରରେ ମଧ୍ୟ ସେମିତି ଗୋଟେ ବହୁତ ବଡ଼ ସମସ୍ୟା। ମୁଁ ଭାବୁଛି ଏଥିପାଇଁ ଗୋଟେ ମାଷ୍ଟର୍ ପ୍ଲାନ୍ ଦରକାର। ଆମେ ଗୋଟେ ମନେ କରାଯାଉ, ମୁଁ ଯାହା ମୋ ମାଇଣ୍ଡରେ ଅଛି କି ଗୋଟେ ଡ୍ରେନେଜ୍ କିଛି କମ୍ପ୍ଲେନ୍ ଆସୁଛି, ଆମେ ତାକୁ ପଦକ୍ଷେପ ନେଉଛୁ ସମାଧାନ କରିବା ପାଇଁ, ଆଉ ଗୋଟେ ଡ୍ରେନେଜ୍ ଆସୁଛି କି ଆଉ ଗୋଟେ ଡ୍ରେନେଜ୍ ଆସୁଛି, ସେମିତି ନାହିଁ।
ଟୋଟାଲି ଭୁବନେଶ୍ୱରରେ ଯେତେ ଡ୍ରେନେଜ୍ ଅଛି ଯେଉଁଥିପାଇଁ ୱାଟର୍ ଲଗିଂ ହେଉଛି, ତା ପାଇଁ ଗୋଟେ ମାଷ୍ଟର୍ ପ୍ଲାନ୍ ନେବା ଦରକାର। କ'ଣ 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 କଲେ ସବୁ ଡ୍ରେନେଜ୍ର ସବୁ ସମସ୍ୟାକୁ ସମାଧାନ କରିପାରିବୁ ଏବଂ ୱାଟର୍ ଲଗିଂ ହେବ ନାହିଁ। ଠିକ୍ ସେହିପରି ଭାବରେ ଭୁବନେଶ୍ୱରରେ, କଟକରେ, ଅନ୍ୟ ଜାଗାରେ ମାଷ୍ଟର୍ ପ୍ଲାନ୍ ହେବା ଦରକାର। ମାଷ୍ଟର୍ ପ୍ଲାନ୍ କରିକି ସେହି ଅନୁସାରେ ଏକାଥରେ ଗୋଟିଏ ଷ୍ଟେପ୍ରେ କାମ ହେବା ଉଚିତ ଏବଂ ଯେଉଁଥିରେ କି ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ଆଜ୍ଞା ସୁତା ଜେନା, ବିଭାଗ ବାରି ଆପଣଙ୍କର ତ କ'ଣ ଭିଜନ ରହିଛି ସେ ବିଷୟରେ ତ ଆମେ ଜାଣିଲୁ, କିନ୍ତୁ ଯଦି ଆମେ ଟିକେ ରାଜନୀତି ବିଷୟରେ କଥା ହେବା ତାହେଲେ କେନ୍ଦ୍ରାପଡ଼ା ସାଂସଦଙ୍କୁ ଜିତିବା ପଛରେ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କୁହାଯାଉଛି। ଆପଣଙ୍କୁ ଲାଗୁଛି ସେଇଥିପାଇଁ ଆପଣ ଗୋଟେ ତିନି ତିନିଟି ଓଜନିଆ ବିଭାଗର ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି ନବୀନ? ନାଇଁ, ମୁଁ ସେ କଥା କହିପାରିବିନି, କିନ୍ତୁ ଖାଲି ଏତିକି କହିପାରିବି କି ଯିଏ ବି ଆମ ଦଳର ପ୍ରାର୍ଥୀ ଥିଲେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ, ଆମର ଦାୟିତ୍ୱ ଥିଲା, ଆମର କର୍ତ୍ତବ୍ୟ ଥିଲା କି ସେ କେମିତି ଜିତିବେ। ଆମେ ସେ କର୍ତ୍ତବ୍ୟକୁ ପାଳନ କରିଛୁ ଏବଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଗୋଟେ ଏପରି ନିର୍ବାଚନ ମଣ୍ଡଳୀ ଯେତେବେଳେ ବି ଯିଏ ଜନତା ଦଳରୁ ହେଉ ବା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ହେଉ, ଯେଉଁମାନେ ବି ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରାପଡ଼ାର ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କୁ ସମର୍ଥନ ଦେଇଛନ୍ତି ଏବଂ ଜିତେଇଛନ୍ତି, ଏବଂ ଗତ ନିର୍ବାଚନରେ ମଧ୍ୟ ସମସ୍ତେ ସମର୍ଥନ ଦେଇଛନ୍ତି ଏବଂ ଅନୁଭବ ମହାନ୍ତିଙ୍କୁ ବହୁତ ଭୋଟରେ ଜିତେଇଛନ୍ତି। ସେଥିପାଇଁ ମାହାଙ୍ଗାର ଯେଉଁ ବାସିନ୍ଦା ଅଛନ୍ତି ସେମାନେ ପୁଣି ଥରେ ଆପଣଙ୍କ ଉପରେ ଭରସା କରିଛନ୍ତି, ଲଗାତାର ତିନିଥର ଆପଣ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ମାହାଙ୍ଗା ପାଇଁ ଆପଣଙ୍କର କ'ଣ ରହିଛି ପ୍ଲାନ୍? ମାହାଙ୍ଗା ପାଇଁ ଦେଖନ୍ତୁ, ଆମ ଗ୍ରାମାଞ୍ଚଳରେ ଆମେ କ'ଣ କରିପାରିବୁ? ମୋ ଅଞ୍ଚଳରେ ମୁଁ ଇଣ୍ଡଷ୍ଟ୍ରି କରିପାରିବିନି, ଇଣ୍ଡଷ୍ଟ୍ରି କରିବା ପାଇଁ ମୋର କୌଣସି ଜାଗା ନାହିଁ। ଆମର ମେନ୍ ସୋର୍ସ ଅଫ୍ ଇନକମ୍ ଲୋକମାନଙ୍କର ହେଉଛି ଇରିଗେସନ୍ ଆଉ କୃଷି, ଏଗ୍ରିକଲଚର, କୃଷି ଉପରେ ସମସ୍ତେ ପ୍ରାୟ ନିର୍ଭରଶୀଳ। ତେଣୁକରି ମୋର ଦାୟିତ୍ୱ ହେଉଛି କେମିତି ସବୁ ଚାଷ ଜମିକୁ ପାଣି ପହଞ୍ଚିବ, କେମିତି ଠିକ୍ସେ ଇଲେକ୍ଟ୍ରି କରେଣ୍ଟ ପାଇବେ, କେମିତି ଅଧିକ ଲିଫ୍ଟ ଇରିଗେସନ୍ ପଏଣ୍ଟ ହେବ, କେମିତି ଇଲେକ୍ଟ୍ରିର ସୁବିଧା ସୁଯୋଗ ଲୋକମାନେ ଠିକ୍ସେ ପାଇବେ, ଏବଂ ଗମନାଗମନ ସୁବିଧା ସୁଯୋଗ, ରାସ୍ତାଘାଟ ହେଉ ବା ବ୍ରିଜ୍ ହେଉ, ସେ ତା'ର ସୁବିଧା ସୁଯୋଗ କେମିତି ପାଇବେ, ଏବଂ ତା ସହିତ ଭଲ ଏଜୁକେସନ୍ କେମିତି ଆମ ଅଞ୍ଚଳରେ ଲୋକମାନଙ୍କୁ ମିଳିପାରିବ, ଭଲ ଡ୍ରିଙ୍କିଂ ୱାଟର୍ କେମିତି ମିଳିପାରିବ, ଏଇଟା ହେଉଛି ମୋର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଆଜ୍ଞା ସୁତା ଜେନା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ବର୍ତ୍ତମାନ ଆଗରୁ ବର୍ଷକୁ ଥରେ ରିଭ୍ୟୁ ହେଉଥିଲା, ଏବେ ପ୍ରତି ମାସରେ ଥରେ ରିଭ୍ୟୁ ହେବ ଯାହା ନବୀନ କହିଛନ୍ତି, ପ୍ରଥମ ମାସ ପାଇଁ ଆପଣଙ୍କର ତିନି ତିନିଟି ଓଜନିଆ ବିଭାଗ ଆପଣଙ୍କୁ ପ୍ରଥମ ମାସ ପାଇଁ ଆପଣଙ୍କର କ'ଣ ରହିଛି ମାଷ୍ଟର ପ୍ଲାନ୍? ଆମେ ତ ଗୁଡ଼ିଏ ପଦକ୍ଷେପ ନେଇଛୁ, ଯେମିତି ଆପଣ ତା ଭିତରୁ ଅନେକ ଗୁଡ଼ିଏ ବିଷୟରେ ବି ଆଲୋଚନା କରିସାରିଲେଣି। ଆଜ୍ଞା, ତେଣୁକରି ଆମେ ଯେତିକି ଆଚିଭମେଣ୍ଟ ନେଇଛୁ ବା ଷ୍ଟେପ୍ ନେଇଛୁ ତାକୁ ଆମେ ରିପୋର୍ଟ ଦେବୁ, ଏବଂ ତା ସହିତ ବି ଆମର ଯେଉଁ ନିର୍ବାଚନ ସମୟରେ ଆମେ ଯେଉଁ ପ୍ରତିଶ୍ରୁତି ରଖିଥିଲୁ ଆମର ଏଇ ବିଭାଗ ଗୁଡ଼ିକରେ ଯେଉଁ ଯେଉଁ ପ୍ରତିଶ୍ରୁତି ରଖିଥିଲୁ ତାକୁ କେମିତି କାର୍ଯ୍ୟକାରୀ ହୋଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ବହୁତ ବହୁତ ଧନ୍ୟବାଦ ସୁତା ଜେନା, ଏବଂ ଆପଣଙ୍କୁ ଆଉଥରେ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଏବଂ ଆମେ ଆଶା କରିବୁ ଆପଣ ଯେଉଁ ମାଷ୍ଟର ପ୍ଲାନ୍ ନେଇ ଆଗଉଛନ୍ତି ସେଥିରେ ଆପଣ ସକ୍ସେସ୍ ହୁଅନ୍ତୁ ଏବଂ ରାଜ୍ୟବାସୀ ମଧ୍ୟ ତା'ର ସୁଫଳ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଆଜି ଆଲୋଚନା କରୁଥିଲେ ମନ୍ତ୍ରୀ ପ୍ରତାପ ଜେନା। ତେବେ ଆଜି ପାଇଁ ଆମ ମନ୍ତ୍ରୀକୁ ଏଇଠି ରଖିବା, ନମସ୍କାର।